ଧାମରା ନିକଟରେ ଆସନ୍ତାକାଲି ଭୋର 5:30 ପାଖାପାଖି ସମୟରେ ପହଞ୍ଚିବାର ଆମେ ପୂର୍ବାନୁମାନ କରିଛୁ। ସେତେବେଳେ ଏହାର ପବନର ବେଗ 155-165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗୋଷ୍ଠୀ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତାପରେ ମଧ୍ୟ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଉପକୂଳକୁ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିବ। 4 ଜିଲ୍ଲାରେ ଜ୍ୱର ଆସିବ, ସେଇଟା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ସ୍ଥାନ ବିଶେଷରେ ଜ୍ୱର ଅଲଗା ଅଲଗା ହୋଇପାରେ, କିନ୍ତୁ ଇନ୍ ଜେନେରାଲ ଆମେ କହୁଛୁ ସାଧାରଣତଃ 2-4 ମିଟର ଜ୍ୱର ଆସିବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ, ଏବଂ ପାଖାପାଖି 2 ମିଟର ଜ୍ୱର ଆସିବ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ଏବେ ଓଡ଼ିଶା ଉପକୂଳ ନିକଟରେ ପବନର ବେଗ ପ୍ରାୟତଃ 50-60 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ସମୁଦ୍ର ଉପରେ। ଧୀରେ ଧୀରେ ଏହି ପବନର ବେଗ ବଢ଼ିକି ଆଜି 25 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ 80-90 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ। ଏବଂ ଏହା ବଢ଼ି ବଢ଼ିକି କାଲି ସକାଳ ସମୟରେ 5:30 ସମୟ ଯେଉଁ କରୁଛୁ ଆମେ ଧାମରା ନିକଟରେ ଆସି ପହଞ୍ଚିବ, ସେହି ସମୟରେ ପବନର ବେଗ ବଢ଼ିକି 155-165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗୋଷ୍ଠୀନେଶରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହା ପ୍ରଥମତଃ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ହେବ, ଏବଂ ଧୀରେ ଧୀରେ ବଢ଼ିକି ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଆଡ଼କୁ ଆଗେଇବ। ସବୁଠୁ ବେଶୀ ପବନ ଆପଣଙ୍କର ଅଧିକ ହୋଇଥାଏ ଯେଉଁଠି ବାତ୍ୟାଟି ଅତିକ୍ରମ କରେ ତା'ର ରାଇଟ୍ ସାଇଡ଼୍ରେ, ତେଣୁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସବୁଠୁ ବେଶୀ ଅଧିକା ପବନ ହେଲ ବୋଲି ଆମର ପୂର୍ବାନୁମାନ।